बस চালু দাও হাঁডি বসা পানিটা পকে গরম করে দে।
କ'ଣ କହିବି ତେଲ ଦେଶ କହିଲେ କ'ଣ କୋଉଟା ଯୋଉ ମ୍ୟାପ୍ରେ ଦେଖୁ ମୁଁ ଫଟୋ ଉଠିକି ଆଣିଛି ଭିଡ଼ିଓର ଆଣିଥିଲ ଛୁରୀଟା ଦେଖିବ ଛୁରୀଟା ଅଦା ରସୁଣ ପକେଇ ସବୁ ଚୁନା ହେଇଯିବ ବଢ଼ିଆ ଲାଗେ ନା ସେ ଯୋଉ ଉପରଟା ବହରେ ନା ତାପରେ ମୁଁ କାଟିକି ଦାନ୍ତ ସବୁ କାଟିଦେବି ଦାଢ଼ ବହୁତ ପିଆଜଟାକୁ ଏମିତି ଧରିବ ଛୁରୀଟାକୁ ଆଗ ଦେଖିବ ଦିପଟ ବହୁତ ଦାଢ଼ ବାଗେଇକି ବହୁତ ଦାଢ଼ ଅଛି ଦେଖିକି କେୟାରଫୁଲି ପୁରା ଡାଳକୁ ଦେଖାଉଛି ଗୋଟେ କ'ଣ ଡଲି ଚାହା ବାଲା ଏ ଦେଖିଲ ଦେଖ ଆଳୁଟା ଭାଜି ନଥାନ୍ତ ସେଇଥିରେ ସବୁ ତ ପକେଇବା ଆଉ କ'ଣ ଆଉ ସବୁ ପକେଇବେ ନା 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 ପାଣି ଭଲ ନାହିଁ ଏଇନେ ମାରିଦେବ
ଛାଡ଼ ଦେ ହେଇଗଲା ହଁ ବାସ୍ ଟିକେ ଜାଳ ଜାଳ ଖେଳ ଟିକେ ଥୋଇ ଦେଖ ଜାଳ ଦେ ଟିକେ ଦେଶୀ ଷ୍ଟାଇଲ ଆଜି ସମସ୍ତେ ଏମିତିଆ